ସାଙ୍ଗମାନେ ମୁଁ ଶ୍ରବଣ କୁମାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ରୁହନ୍ତୁ। ଆସନ୍ତୁ ଶୁଣିବା ଆମ ସହିତ ଘଟିଥିବା ଏକ ସତ୍ୟ ଭୂତ ଘଟଣା। ଆମେ 3 ଜଣ ସାଙ୍ଗ ଟ୍ୟୁସନ୍ ଯାଇ ଫେରୁଥିବା ସମୟର କାହାଣୀ। ଆମେ 3 ଜଣ ସାଙ୍ଗ ଟ୍ୟୁସନ୍ ଯାଇ ଫେରୁଥାଉ। ସମୟ ଠିକ୍ ରାତି 9ଟା। ଆମ ଘର ଟ୍ୟୁସନ୍ ଘରଠାରୁ ପାଖାପାଖି 1 କିଲୋମିଟର ହେବ। ଆମ ଯିବା ବାଟରେ ଗୋଟାଏ ମଶାଣି ପଡ଼େ। ସେଦିନ ଅମାବାସ୍ୟାର ରାତି ଥିଲା। ବହୁତ ଅନ୍ଧାର ରାତି ଥିଲା। ଆମ ରାସ୍ତା ପୁରା ସୁନସାନ୍ ଥିଲା। ଆମ 3 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ଦୂରରୁ ଶିଆଳର ବିକଟାଳ ରଡ଼ି ଶୁଭା ଯାଉଥିଲା। ଆମେ 3 ଜଣ କଥାବାର୍ତ୍ତା ହେଇ ଫେରୁଥାଉ, କିନ୍ତୁ ମନରେ ଟିକେ ଭୟ ଆସୁଥାଏ। ଆମେ ଚାଲି ଚାଲି ମଶାଣି ପାଖାପାଖି ପହଞ୍ଚି ଯାଇଥାଉ। ହଠାତ୍ ଶୁଣାଗଲା ଆମ ପଛପଟରେ କାହାର ପାଦର ଶବ୍ଦ। ଯେମିତି ଲାଗୁଥାଏ ଆମ ପଛପଟରେ କେହି ଜଣେ ଆସୁଅଛି। ଆମେ 3 ଜଣ ଡରିଗଲୁ ଆଉ ପଛକୁ ବୁଲି ଚାହିଁଲୁ। ପଛରେ କେହି ବି ନଥିଲେ। ଆମେ ଆହୁରି ଅଧିକ ଡରିଗଲୁ। କିଛି ବାଟ ଗଲା ପରେ ଆମକୁ ଗୋଟେ ବିଲେଇ ଆସି ଆମ ସାମ୍ନାରେ ଛିଡ଼ା ହୋଇ ଚାହିଁଲା। ବିଲେଇଟି ଦେଖିବାକୁ ପୁରା କଳା ରଙ୍ଗର। ବିଲେଇଟି ବହୁତ କଳା ରଙ୍ଗର ଥିଲା। ସେ ଆମକୁ ଚାହିଁ ବହୁତ ଜୋରରେ ରଡ଼ି କଲା। ଆମେ 3 ଜଣ ସେ ବିଲେଇଟିକୁ ଦେଖି ବହୁତ ଡରିଗଲୁ। ଦେଖୁ ଦେଖୁ ବିଲେଇଟି ହଠାତ୍ ଅଦୃଶ୍ୟ ହୋଇଗଲା। ଆମକୁ ଲାଗିଲା କେହି ଜଣେ ଆତ୍ମା ଆମକୁ ଡରେଇବାକୁ ଚେଷ୍ଟା କରୁଛି ଓ ଆମେ ବି ବହୁତ ଡରି ଯାଇଥିଲୁ। ଠିକ୍ ସେଇ ସମୟରେ ମୋର ମୋ ଜେଜେବାପାଙ୍କ କଥା ମନେ ପଡ଼ିଲା। ସେ ମୋତେ ଏମିତି ଅଦ୍ଭୁତ ଘଟଣା ଏହି ଜାଗାରେ ଘଟିଥିବାର କହିଥିଲେ। ସେ ମୋତେ କହିଥିଲେ ଯେ କି ଏଇ ଜାଗାରେ ବହୁତ ଅତୃପ୍ତ ଆତ୍ମା ବସନିବାସ କରନ୍ତି। ଆମେ ଆହୁରି ଡରିଗଲୁ। ଡରି ଯାଇ ଦୌଡ଼ିବାକୁ ଲାଗିଲୁ। କିଛି ବାଟ ଗଲା ପରେ ଆମକୁ ଗୋଟେ ବୃଦ୍ଧ ବ୍ୟକ୍ତି ଦେଖାଗଲେ। ସେ ଏକ ଧଳା ରଙ୍ଗର ଚାଦର ଘୋଡ଼ି ହୋଇଥିଲେ। ତାଙ୍କର ମୁହଁ ଦେଖାଯାଉନଥିଲା। ରାତିର ବହୁତ ଅନ୍ଧାର ହୋଇଥିବା ହେତୁ ତାଙ୍କ ମୁହଁ ଦେଖାଯାଉନଥିଲା। ସେ ବୃଦ୍ଧ ବ୍ୟକ୍ତି ଜଣକ ଆମର କିଛି ବାଟ ଆଗରେ ଛିଡ଼ା ହୋଇଥିଲେ। ସେ ଆମକୁ ଦେଖି ନ ଡରି ଯିବାକୁ କହିଲେ। ସେ କହିଲେ କି ମୁଁ ତମ ଆଗରେ ଚାଲୁଛି, ତମେ ମୋ ପଛେ ପଛେ ଆସ। ସେ ବୃଦ୍ଧ ବ୍ୟକ୍ତି ଜଣକ ଆମ ଆଗେ ଆଗେ ଚାଲୁଥାନ୍ତି ଓ ଆମେ ତାଙ୍କ ପଛେ ପଛେ ଚାଲିଥାଉ। ଆମ ମନରେ ଥିବା ଡର ଟିକେ ଶାନ୍ତ ହୋଇଯାଇଥିଲା। ଠିକ୍ ଆମ ଘର ଗେଟ୍ ପାଖାପାଖି ପହଞ୍ଚି ଯାଇଥାଉ। ସେ ବୃଦ୍ଧ ବ୍ୟକ୍ତି ଜଣକ ଆମକୁ ଛାଡ଼ି ଦେଇ ଆମ ଘର ବାମ ପାର୍ଶ୍ୱରେ ଥିବା ଏକ ଜଙ୍ଗଲ ଭିତରକୁ ଚାଲିଗଲେ। ଆଉ ସେ ବୃଦ୍ଧ ବ୍ୟକ୍ତି ଜଣକ କିଛି ବାଟ ଗଲା ପରେ ସେ ଅଦୃଶ୍ୟ ହୋଇଗଲେ। ତାପରେ ଆମେ ଆମ ଘର ଲୋକଙ୍କୁ ଡାକ ପକାଇଲୁ। ଆମେ ବହୁତ ଡରି ଯାଇଥିଲୁ। ତାପରେ ଆମେ ଆମ ବାପା ମାଙ୍କ ପାଖରେ ସବୁ କଥା କହିଲୁ। ତାପରେ ମୁଁ ମୋ ବାପାଙ୍କ ଠାରୁ ଶୁଣିଲି ଯେ କି ସେ ବୃଦ୍ଧ ବ୍ୟକ୍ତି ଜଣକ ମୋ ଜେଜେବାପାଙ୍କର ଆତ୍ମା ଥିଲେ। ସେ ଆମକୁ ସେ ମଶାଣିରେ ଥିବା ଦୁଷ୍ଟ ଆତ୍ମା ଠାରୁ ବଞ୍ଚାଇ ଆମକୁ ଘର ଯାଏ ନେଇ ଆସିଲେ। ସେଇ ଦିନଠାରୁ ମୋ ବାପା ମୋତେ ଆଉ କେବେ ବି ଏକାକୀ ଛାଡ଼ନ୍ତି ନାହିଁ। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ସତ୍ୟ ଭୂତ ଘଟଣାଟି କେମିତି ଲାଗିଲା? ନିଶ୍ଚିନ୍ତ ଭୟ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ବଜରଙ୍ଗ ବାଲି।